ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀରା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୀରା ଅଫିସିଆଲକୁ। ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ଛୋଟ ରେସିପି ସେୟାର କରିବି, ଯାହାର ନାଁ ହେଉଛି ଭାଜି। ଭାଜି ବନାଇବା ପାଇଁ ମୁଁ ପ୍ରଥମେ ନେଇଛି ଆଳୁ, ବିନ୍ସ, ଫୁଲକୋବି, ଭେଣ୍ଡି, ଝୁଡ଼ୁଙ୍ଗ। ମୁଁ ଏଇ ଏତିକି ପରିବାରେ ଭାଜି ବନେଇଛି, କାହିଁକି ନା ଏତିକି ପରିବା ମୋ ପାଖରେ ଆଭେଲେବୁଲ୍ ଥିଲା। ଆପଣମାନଙ୍କ ପାଖରେ ଯେଉଁ ପରିବା ବି ଆଭେଲେବୁଲ୍ ଥିବ, ଆପଣମାନଙ୍କ ନିଜ ମନ ମୁତାବକର ପରିବା ନେଇକି ଭାଜି ବନେଇ ପାରିବେ। ଭାଜି ପାଇଁ ଆବଶ୍ୟକ ହେଉଥିବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିଲି ଫ୍ଲେକ୍ସ। ଆଉ ଆପଣ ଚାହିଁଲେ ବି ଲଙ୍କା ଗୁଣ୍ଡ ଜାଗାରେ ଚିଲି ଫ୍ଲେକ୍ସ ପକାଇ ପାରିବେ, ଅପସନାଲ୍ ଅଛି। ଆଉ ତା ଦେହରେ ରାଶି, ଧଳା ରାଶି ପକାଇବେ ଏବଂ ଫ୍ରୁଟ୍ କଲର୍, କାହିଁକିନା ଟିକେ କଲର୍ ଆସିଲେ ଦେଖି ଆଖିକି ସୁନ୍ଦର ଦେଖାଯାଏ, ସେଥିପାଇଁ ମୁଁ କିଛି କଲର୍ ଆଡ଼୍ କରିଛି। ଆଉ ତା ସହିତ କର୍ଣ୍ଣଫ୍ଲୋର୍ 3-4 ଚାମଚ, ତା ସହିତ ମଇଦା 2-3 ଚାମଚ ପକାଇ ତା ଦେହରେ ପାଣି ଦେଇକି ମୁଁ ଭଲସେ ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ତାକୁ ତା ଉପରେ ରାଶି ପକାଇକି ତାକୁ କଭର୍ କରିଦେଇଛି ଘଣ୍ଟାଟା ପାଇଁ। ଘଣ୍ଟାଟା ରେଷ୍ଟ ପରେ ମୁଁ ତାକୁ କାଢ଼ିଛି। କାଢ଼ିକି ତା ଉପରେ ଆଉ ଟିକେ ରାଶି ଛିଞ୍ଚି ଦେଇଛି। ରାଶି ଛିଞ୍ଚି ଦେଇକି ଆପଣ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ହାତରେ କେମିତି ତାକୁ ଧରିକି ଦେଖାଉଛି। ପୁରା ଗୋଟା ଗୋଟା ହେଇକି ତା ଦେହରେ ସବୁ ପେଷ୍ଟ ଲାଗିଯାଇଛି ଆଉ ସେ ପୁରା ହାତକୁ ଅଠାଳିଆ ଲାଗୁଛି। ତାପରେ କ'ଣ କରୁଛି ନା କଡ଼େଇରେ ତେଲ ପକାଇ ଗରମ କରିନେଇଛି ଆଉ ସେ ଯେଉଁ ବନେଇ ରଖିଥିବା ଭାଜିକୁ ସବୁ ନେଇ ଛାଣି ଦେଇଛି। ଛାଣି ସାରିଲା ପରେ ସେ ପୁରା କ୍ରିସ୍ପି ହେଇଯାଇଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି। କଡ଼େଇରେ ଛଣା ହେଉଛି ଯେତେ, ଏତେ ସୁନ୍ଦର ଦେଖାଯାଉଛି ଆଉ ପାଟିକି ମଧ୍ୟ ସେତିକି ସ୍ୱାଦ ଲାଗୁଛି। ମୁଁ ତାକୁ ସବୁ ଛାଣି ଦେଇଛି ଗୋଟି ଗୋଟି କରି। ଛାଣି ସାରିଲା ପରେ କ'ଣ କରିଛି ନା ତାକୁ ମୁଁ ଟମାଟୋ ସସ୍ରେ ଖାଇଛି। ଆପଣ ଚାହିଁଲେ ଯେଉଁଥିରେ ବି ଖାଇପାରିବେ। ଆଉ ଗୋଟେ ଦେଖନ୍ତୁ, ରାଶିଟା କେତେ ସୁନ୍ଦର ଦେଖାଯାଉଛି, କେତେ କ୍ରିସ୍ପି ଦେଖାଯାଉଛି। ଆପଣ ହାତ କରିକି ବନେଇଲେ ଜାଣିପାରିବେ କେତେ ସୁନ୍ଦର ହେଇଛି। ମୁଁ ତ ବନେଇଲେ, ଆପଣ ବନାନ୍ତୁ ଘରେ, ଖାଇକି କମେଣ୍ଟ ମାଧ୍ୟମରେ କୁହନ୍ତୁ।